ବନ୍ଧୁମାନେ ଆଗକୁ ପ୍ରଥମାଷ୍ଟମୀ ଆସିବାକୁ ଯାଉଛି ଏବଂ ଏହି ପ୍ରଥମାଷ୍ଟମୀ ଚଳିତ ବର୍ଷ ନଭେମ୍ବର 23 ତାରିଖରେ ପଡ଼ିବାକୁ ଯାଉଛି। ତେବେ ଆମ ଓଡ଼ିଆ ବର୍ଷର ମାର୍ଗଶିର ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ ବୋଲି କୁହାଯାଇଥାଏ। ଏହି ପ୍ରଥମାଷ୍ଟମୀ ଦିନ ଘରର ବଡ଼ ପୁଅ ଏବଂ ବଡ଼ ଝିଅମାନଙ୍କୁ ପୋରୁହାଁ କରାଯାଇଥାଏ। ସେମାନଙ୍କୁ ଠାକୁରଙ୍କ ସାମ୍ନାରେ ବନ୍ଦାପନା କରାଯାଇଥାଏ ଏବଂ ସେମାନେ ଏହି ଦିନ ନୂତନ ବସ୍ତ୍ର ପରିଧାନ କରି ପିଠାପଣା ଖାଇଥାନ୍ତି, ଯେଉଁ ମଧ୍ୟରେ କି ଏଣ୍ଡୁରି ପିଠା ଅନ୍ୟତମ ଅଟେ। ତେବେ ବନ୍ଧୁମାନେ ଆମର ଓଡ଼ିଆ ପରମ୍ପରାରେ ଏହି ପର୍ବଟିର ଅତ୍ୟନ୍ତ ବିଶେଷତ୍ୱ ରହିଛି। ଏହି ପର୍ବଟି ଆମ ସମସ୍ତଙ୍କ ମନରେ ଆନନ୍ଦ ଏବଂ ଉଲ୍ଲାସ ଭରି ଦେଇଥାଏ। ମାତ୍ର ଆମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି ପର୍ବଟିକୁ ଭିନ୍ନ ଭିନ୍ନ ପ୍ରକାରରେ ପାଳନ କରାଯାଇଥାଏ, କାରଣ ପ୍ରତ୍ୟେକ ଜାଗାରେ ପ୍ରଥା ଏବଂ ପରମ୍ପରା ଭିନ୍ନ ପ୍ରକାରର ରହିଥାଏ। ତେବେ ଯାହା ଘରେ ଯେଉଁପରି ପୂଜା ପଦ୍ଧତି ପ୍ରଚଳିତ, ସେମାନେ ସେହିପରି ଭାବରେ ନିଜର ପିଲାମାନଙ୍କୁ ବନ୍ଦାପନା କରି ଠାକୁରଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ତେବେ ବନ୍ଧୁମାନେ ପ୍ରତ୍ୟେକ ଘରେ ବୋହୂମାନେ ନିଜ ଶାଶୁମାନଙ୍କୁ ଅନୁସରଣ କରି ଏହି ପୂଜା ବିଧି କରିଥାନ୍ତି। ମାତ୍ର ଯଦି ଆପଣଙ୍କର ଶାଶୁ ନାହାନ୍ତି କିମ୍ବା କୌଣସି କାରଣରୁ ଆପଣ ଦୂରରେ ଅଲଗା ହୋଇ ରହୁଛନ୍ତି, ତେବେ ଆପଣ ନିଶ୍ଚୟ ଏହି ପୂଜାବିଧି ବିଷୟରେ ଅବଗତ ନଥିବେ। ତେବେ ଆପଣ ଏହି ପୂଜାବିଧି ବିଷୟରେ ଏହି ଭିଡ଼ିଓରୁ ମଧ୍ୟ ଜାଣିପାରିବେ। ତେବେ ବନ୍ଧୁମାନେ ଆପଣମାନେ ପୂଜା କରିବା ପୂର୍ବରୁ ସର୍ବଦା ଏକ କଳସର ସ୍ଥାପନା କରନ୍ତୁ, କାରଣ ପ୍ରତ୍ୟେକ ପୂଜାରେ କଳସ ସ୍ଥାପନାର ମହତ୍ତ୍ୱ ଅଧିକ ରହିଥାଏ। ଏହି କଳସ ହେଉଛନ୍ତି ପ୍ରଭୁ ଗଣେଶ ଏବଂ ପ୍ରଭୁ ଗଣେଶଙ୍କୁ ଅଗ୍ର ପୂଜ୍ୟ ଭାବରେ ମାନାଯାଇଥାଏ। ତେଣୁ ପ୍ରତ୍ୟେକ ପୂଜା କରିବା ପୂର୍ବରୁ ଆମେ ଘଟ ରୂପରେ ପ୍ରଭୁ ଗଣେଶଙ୍କର ପୂଜାର୍ଚ୍ଚନା କରିଥାଉ। ତେବେ ଆପଣ ପୂଜା କରିବା ପୂର୍ବରୁ ନିଜର ଠାକୁର ଘରେ ଏକ କଳସ ସ୍ଥାପନା କରି ସେହି କଳସକୁ ପଞ୍ଚୋପଚାର ବିଧିରେ ପୂଜାର୍ଚ୍ଚନା କରନ୍ତୁ। ତାପରେ ପଞ୍ଚଦେବତାଙ୍କୁ ପୂଜା କରନ୍ତୁ। ଆପଣ ପଞ୍ଚଦେବତାଙ୍କୁ ପୂଜା କରି ଯେଉଁ ପୂଜା କର୍ମ କରିଥାନ୍ତି, ସେଥିରେ ଆପଣଙ୍କୁ ଅନେକ ପୁଣ୍ୟ ଫଳ ଏବଂ ଲାଭ ମଧ୍ୟ ପ୍ରାପ୍ତି ହୋଇଥାଏ। ଆପଣଙ୍କୁ ସେ ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁମାନେ ପ୍ରଥମାଷ୍ଟମୀରେ ପ୍ରଥମ ସନ୍ତାନଙ୍କର ମହତ୍ତ୍ୱ ଅଧିକ ରହିଥାଏ। ପ୍ରଥମେ ନିଜର ପ୍ରଥମ ସନ୍ତାନଙ୍କୁ ବନ୍ଦାପନା କରାଯାଇଥାଏ ଏବଂ ତାଙ୍କୁ ନୂଆ ବସ୍ତ୍ର ଦିଆଯାଇଥାଏ। ତେବେ ଆପଣ ନିଜ ପିଲାକୁ ଯେଉଁ ନୂଆ ଡ୍ରେସଟି ଦେଉଛନ୍ତି, ଆପଣ ନୂଆ ଡ୍ରେସ ଦେବା ପୂର୍ବରୁ ପଞ୍ଚଦେବତାଙ୍କୁ ଛୁଆଇ ଏବଂ ଆପଣଙ୍କ ଗୃହରେ ଯେଉଁ ଯେଉଁ ଦେବତା ଅଛନ୍ତି ସମସ୍ତଙ୍କ ପାଖରେ ଛୁଆଇ ସେହି ବସ୍ତ୍ରକୁ ନିଜ ପିଲାକୁ ପିନ୍ଧାନ୍ତୁ। ଏପରି କରିବା ଦ୍ୱାରା ପିଲାକୁ ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେବେ ଏହି ଦିନ ଯଦି ଆପଣମାନେ ଚାହାନ୍ତି, ତେବେ ନିଜ ସକ୍ଷମ ଅନୁସାରେ ନିଜ ଘରର ଠାକୁରଙ୍କୁ ଏବଂ ଗ୍ରାମ ଦେବତୀଙ୍କୁ ମଧ୍ୟ ନୂଆ ବସ୍ତ୍ର ଅର୍ପଣ କରିପାରିବେ। ଯଦି ନୂଆ ବସ୍ତ୍ର ଅର୍ପଣ କରିପାରୁନାହାନ୍ତି, ତେବେ ଆପଣ ରକ୍ଷା ସୂତ୍ର ମଧ୍ୟ ଅର୍ପଣ କରିପାରିବେ। ତେବେ ଆପଣ ସେଦିନ ନିଜ ପିଲାକୁ ହଳଦୀ ଲଗାଇ ସ୍ନାନ କରିଦେବେ ଏବଂ ଯଦି ପୁଅ ହୋଇଥାନ୍ତି ତେବେ ତାଙ୍କ ମଥାରେ ଚନ୍ଦନ ଟିକା ଲଗାଇବେ ଏବଂ ଯଦି ଝିଅ ହୋଇଥାନ୍ତି ତେବେ ପାଦରେ ଅଳତା ଲଗାଇଦେବେ। ଆପଣ ଝିଅଙ୍କୁ ବି ଚନ୍ଦନ ଟିକା ଲଗାଇ ପାରିବେ। ଆପଣ ଠାକୁରଙ୍କ ପାଖରେ ଯେଉଁ ଚନ୍ଦନ ସିନ୍ଦୁର ଏବଂ ହଳଦୀ ପୂଜା କରିବେ, ପୂଜା କରିସାରିବା ପରେ ସେହି ଚନ୍ଦନ ସିନ୍ଦୁର ହଳଦୀକୁ ମଧ୍ୟ ଆପଣ ନିଜ ପିଲାର ମଥାରେ ଲଗାଇ ପାରିବେ। ତାପରେ ଆପଣ ନିଜ ପିଲାମାନଙ୍କୁ ବନ୍ଦାପନା କରିବା ପାଇଁ ଏକ ଥାଳି ସଜାଡ଼ିବେ, ଯେଉଁ ଥାଳିରେ କି ଆପଣ ଫୁଲ, ଦୁବ ବରକୋଳି ପତ୍ର, ଅକ୍ଷତ ଏବଂ ବନ୍ଦାଇବା ପାଇଁ ଏକ ଦୀପ ମଧ୍ୟ ରଖିବେ। ତେବେ ଆପଣ ବନ୍ଦାଇବା ପୂର୍ବରୁ ପିଲାର କାନରେ ଏକ ଫୁଲ ଖୋସିଦେବେ। ତାପରେ ଆପଣ ସେଇଥିରେ ବନ୍ଦାପନା କରି ସେଇଥିରେ ରଖିଥିବା ଦୀପରେ ପିଲାକୁ ବନ୍ଦାଇବେ। ମନେ ରଖନ୍ତୁ, ଠାକୁରଙ୍କ ସମ୍ମୁଖରେ ଆପଣ ଠାକୁରଙ୍କ ଉଦ୍ଦେଶ୍ୟରେ ଯେଉଁ ଦୀପ ଜଳାଇଥିବେ, ସେହି ଦୀପରେ କେବେ ବି ବନ୍ଦାପନା କରିବେ ନାହିଁ, କାରଣ ସେହି ଦୀପଟି ଠାକୁରଙ୍କ ଉଦ୍ଦେଶ୍ୟରେ ଲଗାଯାଇଥାଏ। ସେଥିପାଇଁ ଆପଣ ପିଲାକୁ ବନ୍ଦାଇବା ପାଇଁ ଆଉ ଗୋଟିଏ ଦୀପର ବ୍ୟବହାର କରିବେ। ତେବେ ବନ୍ଧୁମାନେ ଆପଣ ଯେତେବେଳେ ଘଟ ସ୍ଥାପନା କରିବେ ଅର୍ଥାତ୍ କଳସ ବସାଇବେ, ତାହାକୁ ନିଜ ଠାକୁର ଘରେ ହିଁ ବସାଇବେ ଏବଂ କଳସର ମୁଖ ସର୍ବଦା ପୂର୍ବ ଦିଗକୁ ରହିବା ଉଚିତ। ଏବଂ ଆପଣ ଯେତେବେଳେ କଳସଙ୍କୁ ପୂଜା କରିବେ, ସେତେବେଳେ ଆପଣ ପୂର୍ବମୁଖା କିମ୍ବା ଉତ୍ତର ମୁଖା ହୋଇ କଳସକୁ ପୂଜା କରିପାରିବେ। ତେବେ ଆପଣ ଯଦି ସେଦିନ ଚାହିଁବେ, ତେବେ ନିଜ ଘରେ ଚିତା ମୁରୁଜ ମଧ୍ୟ ପକାଇ ପାରିବେ। କିଛି ନହେଲେ ଆପଣ ଠାକୁର ଘରେ ମଧ୍ୟ ଚିତା ମୁରୁଜ ପକାଇ ପାରିବେ ଏବଂ ନିଜର ମୁଖ୍ୟ ଦ୍ୱାରରେ ଏକ ତୋରଣ ମଧ୍ୟ ବାନ୍ଧି ପାରିବେ।
ତେବେ ଆପଣମାନେ ଜାଣିଛନ୍ତି ଏହି ପ୍ରଥମାଷ୍ଟମୀର ବିଶେଷ ପିଠା ହେଉଛି ଏଣ୍ଡୁରି ପିଠା। ଏଣ୍ଡୁରି ପିଠାକୁ ଭଗବାନଙ୍କ ନିକଟରେ ଭୋଗ ଲଗାଇ ତାପରେ ଆପଣଙ୍କର ସନ୍ତାନକୁ ସେହି ପିଠାକୁ ଖାଇବାକୁ ଦିଆଯାଇଥାଏ। ମାତ୍ର ବନ୍ଧୁମାନେ, ଆପଣ କ'ଣ ଗୋଟିଏ କଥା ଜାଣନ୍ତି ଯେ ଆମେ ପିଠା କଲାବେଳେ ସେଥିରେ ନଡ଼ିଆ ପୁରର ବ୍ୟବହାର କରିଥାଉ। ମାତ୍ର ବନ୍ଧୁମାନେ, ଅଷ୍ଟମୀ ଦିନ ନଡ଼ିଆ ଖାଇବା ନିଷେଧ ଅଟେ। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ ଅଷ୍ଟମୀ ତିଥିରେ ନଡ଼ିଆଟି ଗୋମାଂସ ସହିତ ସମାନ ହୋଇଥାଏ। ସେଥିପାଇଁ ଅଷ୍ଟମୀ ତିଥିରେ ନଡ଼ିଆ ଖାଇବାକୁ ନିଷେଧ କରାଯାଇଛି। ମାତ୍ର ଆମର ତ ଅଷ୍ଟମୀ ତିଥିରେ ପିଠାପଣା କରାଯାଇଥାଏ ଏବଂ ଯେଉଁ ଏଣ୍ଡୁରି ପିଠା କରାଯାଇଥାଏ ସେଥିରେ ମଧ୍ୟ ନଡ଼ିଆର ପୁର ଦିଆଯାଇଥାଏ। ମାତ୍ର ବନ୍ଧୁମାନେ, ପଦ୍ମ ପୁରାଣରେ ଏହା ଉଲ୍ଲେଖ କରାଯାଇଛି ଏବଂ ଆମର ପାଞ୍ଜିରେ ମଧ୍ୟ ଏହା ଉଲ୍ଲେଖ ଅଛି ଯେ ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ନିଷେଧ ଅଟେ। ସେଥିପାଇଁ ଆପଣ ଯଦି ଏହି ଦିନ ପିଠାରେ ନଡ଼ିଆ ପୁରର ବ୍ୟବହାର ନ କରି ଛେନାର ପୁର ବ୍ୟବହାର କରନ୍ତି ତେବେ ଏହା ସର୍ବୋତ୍ତମ ହୋଇଥାଏ। ମନେ ରଖନ୍ତୁ, ଅନ୍ୟ ଦିନଗୁଡ଼ିକରେ ନଡ଼ିଆ ଠାକୁରଙ୍କ ପାଖରେ ପୂଜା କରିବା କିମ୍ବା ନିଜେ ଖାଇବା ଶୁଭ ହୋଇଥାଏ। ମାତ୍ର ଅଷ୍ଟମୀ ତିଥିରେ ନଡ଼ିଆ ଗୋମାଂସ ସହିତ ସମାନ ହୋଇଥାଏ। ସେଥିପାଇଁ ଏହି ଦିନ ଯଦି ଆପଣ ନଡ଼ିଆର ବ୍ୟବହାର ନ କରି ଛେନା ପୁରର ବ୍ୟବହାର କରନ୍ତି ତେବେ ଏହା ସର୍ବୋତ୍ତମ ହୋଇଥାଏ। ତେବେ ବନ୍ଧୁମାନେ, ଏହି ପିଠାକୁ ଆପଣ ଠାକୁରଙ୍କ ନିକଟରେ ଭୋଗ ଲଗାଇଲା ପରେ ପ୍ରଥମେ ନିଜର ପ୍ରଥମ ସନ୍ତାନକୁ ଏହି ପିଠା ଖାଇବାକୁ ଦିଅନ୍ତୁ, ଯାହାକୁ ଆପଣ ବନ୍ଦାପନା କରିଥିବେ। ତେବେ ବନ୍ଧୁମାନେ, ଆପଣ ଯେଉଁ ପିଠାକୁ ଠାକୁରଙ୍କ ପାଖରେ ଭୋଗ ଲଗାଇଥିବେ ସେହି ପିଠାକୁ ପ୍ରଥମେ ଆପଣ ନିଜର ଯେଉଁ ପ୍ରଥମ ସନ୍ତାନକୁ ବନ୍ଦାପନା କରିଛନ୍ତି ସେହି ପିଠାକୁ ପ୍ରଥମେ ଖାଇବେ। ତାପରେ ଘରର ଅନ୍ୟମାନେ ପିଠା ଖାଇପାରିବେ। ତେବେ ବନ୍ଧୁମାନେ, ଆପଣ ଯଦି ନିଜ ପିଲାକୁ ପ୍ରଥମ ଥର ପାଇଁ ଅଷ୍ଟମୀ କରୁଛନ୍ତି କିମ୍ବା ଅନେକ ଥର ସେ ଅଷ୍ଟମୀ ହୋଇସାରିଛନ୍ତି ତେବେ ମଧ୍ୟ ଆପଣ ଏହି ଦିନ ଅନ୍ନଦାନ ଏବଂ ବସ୍ତ୍ରଦାନ କରିପାରିବେ। ଆପଣ ଏହି ଦିନ ଯଦି ଅନ୍ନଦାନ ଏବଂ ବସ୍ତ୍ରଦାନ କରନ୍ତି ତେବେ ଆପଣଙ୍କ ପିଲାକୁ ଭଗବାନଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ପିଲାଙ୍କର ମଙ୍ଗଳ ହୋଇଥାଏ। ତେବେ ଆପଣ ନିଜ ସାମର୍ଥ୍ୟ ଅନୁସାରେ ଏସବୁ କରିପାରିବେ। ତେବେ ବନ୍ଧୁମାନେ, ଆମର ଉତ୍କଳୀୟ ପର୍ବରେ ଏହି ପ୍ରଥମାଷ୍ଟମୀ ପର୍ବର ମଧ୍ୟ ଅନେକ ବିଶେଷତ୍ୱ ରହିଛି। ଏପରିକି ଶ୍ରୀମନ୍ଦିରରେ ମଧ୍ୟ ଏହି ପ୍ରଥମାଷ୍ଟମୀ ପର୍ବର ପାଳନ କରାଯାଇଥାଏ। ସେଦିନ 3 ଠାକୁର ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଏପରିକି ସେଦିନ ପ୍ରଭୁ ଲିଙ୍ଗରାଜଙ୍କର ମଧ୍ୟ ପୋଢୁଆଷ୍ଟମୀ ପର୍ବ ପାଳନ କରାଯାଇଥାଏ। ବନ୍ଧୁମାନେ, ଆମର 12 ମାସରେ 13 ପର୍ବ ପାଳିତ ହୋଇଥାଏ। ଆପଣମାନେ ଜାଣନ୍ତି, ଶ୍ରୀ ଜଗନ୍ନାଥ ମନ୍ଦିର, ଆମର ପୁରୀ ଜଗନ୍ନାଥ ମନ୍ଦିରରେ ଅନେକ ପର୍ବର ପାଳନ କରାଯାଇଥାଏ। ମାତ୍ର ଏହି ଯେଉଁ ପ୍ରଥମାଷ୍ଟମୀ ପର୍ବଟି ରହିଛି ଏହା ପ୍ରଭୁ ଲିଙ୍ଗରାଜଙ୍କର ଆଦ୍ୟ ଯାତ୍ରା ଅଟେ। ବନ୍ଧୁମାନେ, ଆଉ ଗୋଟିଏ ବିଶେଷ ଏବଂ ମୁଖ୍ୟ କଥା ହେଉଛି, ଆପଣମାନେ ଜାଣିଥିବେ ଆଜି ଯୁଗରେ ଆମର ଗୁରୁଜନମାନଙ୍କ ପ୍ରତି ସମ୍ମାନ କମିଯାଉଛି। ଗୁରୁଜନମାନଙ୍କ ପ୍ରତି ଆମର ଯେଉଁ ଦାୟିତ୍ୱ ରହିଛି ତାହା ମଧ୍ୟ କମିଯାଉଛି। ତେବେ ବନ୍ଧୁମାନେ, ଏହି ପ୍ରଥମାଷ୍ଟମୀର ପର୍ବର ଆଉ ଗୋଟିଏ ମୁଖ୍ୟ ବିଶେଷତ୍ୱ ହେଉଛି କେବଳ ନିଜ ପ୍ରଥମ ସନ୍ତାନ ନୁହେଁ, ନିଜ ଘରର ମୁଖ୍ୟ ବ୍ୟକ୍ତିଙ୍କୁ ମଧ୍ୟ ଏହା ସମର୍ପିତ ଅଟେ। ତେଣୁ ଆପଣ ନିଜର ପ୍ରଥମ ପିଲାର ବନ୍ଦାପନା ଏବଂ ଯେମିତି ତାଙ୍କୁ ପିଠାପଣା ଖୁଆଇ ସେଦିନଟି ତାଙ୍କୁ ସଜବାଜ କରିଥାନ୍ତି, ସେପରି ନିଜ ଘରର ମୁଖ୍ୟ ବ୍ୟକ୍ତିଙ୍କର ମଧ୍ୟ ସେଦିନ ଦାୟିତ୍ୱ ନେବା ଆବଶ୍ୟକ। ସେମାନଙ୍କୁ ମଧ୍ୟ ସେପରି ଖୁସି କରିବା ଆବଶ୍ୟକ। ଯଦି ଆପଣ ନିଜ ଘରର ଗୁରୁଜନମାନଙ୍କୁ ଅବହେଳା କରି ନିଜର ପିଲାର କେବଳ ଦାୟିତ୍ୱ ନେଉଛନ୍ତି ତେବେ ଆପଣଙ୍କୁ ଯେତେ ପ୍ରଥମାଷ୍ଟମୀ କଲେ ମଧ୍ୟ ତାହାର କୌଣସି ଶୁଭ ଫଳ ପ୍ରାପ୍ତ ହୋଇନଥାଏ। କାରଣ ଆପଣଙ୍କୁ ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇନଥାଏ। ସେଥିପାଇଁ ଚେଷ୍ଟା କରନ୍ତୁ ଏହି ଦିନ ନିଜ ପିଲାର ଦାୟିତ୍ୱ ନେବା ସହିତ କେବଳ ଏହି ଦିନ ନୁହେଁ, ପ୍ରତ୍ୟେକ ଦିନ ଆପଣ ନିଜ ଘରର ଗୁରୁଜନ ଅର୍ଥାତ୍ ନିଜ ଶାଶୁ ଶ୍ୱଶୁର ଏବଂ ଅନ୍ୟ ଯେଉଁ ଗୁରୁଜନମାନେ ଅଛନ୍ତି ସେମାନଙ୍କର ଦାୟିତ୍ୱ ନେବା ପାଇଁ, ସେମାନଙ୍କୁ ନିଜର ଭଲ ପାଇବା ଏବଂ ସ୍ନେହ ଶ୍ରଦ୍ଧା ଦେବା ପାଇଁ। କାରଣ ଯଦି ଆପଣଙ୍କ ଉପରେ ସେମାନଙ୍କର ଆଶୀର୍ବାଦ ରହେ ତେବେ ଆପଣଙ୍କର ମଙ୍ଗଳ ହେବା ସହିତ ଆପଣଙ୍କ ପିଲାମାନଙ୍କର ମଧ୍ୟ ମଙ୍ଗଳ ହୋଇଥାଏ। କାରଣ ଆମ ଘରର ପ୍ରଥମ ଠାକୁର ହେଉଛନ୍ତି ଆମର ଗୁରୁଜନ। ତେଣୁ ସେମାନଙ୍କର ସେବା ଶୁଶ୍ରୂଷା କରିବା ମଧ୍ୟ ଆମର କର୍ତ୍ତବ୍ୟ ଅଟେ। ତେବେ ଏହି ଦିନ ଏପରି ମଧ୍ୟ ପ୍ରଥା ରହିଛି ଯେ ଆପଣ ଏହି ଦିନ ପୂଜା ସାରିବା ପରେ ଏବଂ ନିଜର ପ୍ରଥମ ସନ୍ତାନକୁ ବନ୍ଦାପନା କରି ପିଠା ଖୁଆଇ ସାରିବା ପରେ ବଳଦମାନଙ୍କୁ ମଧ୍ୟ ପିଠା ଖୁଆଇ ପାରିବେ। କାରଣ ବଳଭଦ୍ର ହେଉଛନ୍ତି ଜ୍ୟେଷ୍ଠ ଏବଂ ଆମେ ବଳଦକୁ ବଳଭଦ୍ରଙ୍କ ସ୍ୱରୂପରେ ପୂଜା କରିଥାଉ। ତେଣୁ ଆପଣ ଏହି ଦିନ
बलद को पिठा खुआई पारिबे। एहा सहित आपण एह दिन गो सेवा मध्य करि पारिबे। आपण माने जानती तुलसी गछ को पूजा करिबारे जेतिकी पुण्य प्राप्ति होइथाय गो सेवा करिबारे मध्य सेतिकी पुण्य प्राप्ति होइथाय। बंधु माने आम ओडिया मासरे मार्गशीर मास हेउछि प्रथम मास एवं अष्टमी तिथि हेउछि प्रथम अष्टमी। सेथिपाई प्रथम मासर प्रथम अष्टमी को प्रथमाष्टमी भाबरे जणा जाइथाय एवं एहा ज्येष्ठ माननको सम्मान प्रदर्शन करिबा पई होइथाय। घरर ज्येष्ठ पुत्र पितांक समान होइथांती एवं ज्येष्ठ कन्या मातांक समान होइथांती। सेथिपाई सेमाननको सम्मान प्रदर्शन करिबा पई एही अष्टमी तिथिटी पालन करा जाइथाय। आपण माने जानती एही प्रथमाष्टमी रे मामू घरु ही सबु जिनिस आसीथाय। पिठापणा पाई विभिन्न सामग्री एवं नुआ वस्त्र हलदी एसबु मामू घरु ही आसीथाय। सेथिपाई मामू को अष्टमी बंधु बोली मध्य कुहा जाइथाय। एही पर्वर मुख्य पिठा हेउछि एंडुरी पिठा। आपण माने जानती एंडुरी पिठाटे जेतिकी स्वादिष्ट होइथाय कारण एहा हलदी पत्र रे बना जाइथाय। हलदी पत्रर बास्ना रे एंडुरी पिठाटी जेतिकी स्वादिष्ट होइथाय ताहा हमर स्वास्थ्य पाई मध्य सेतिकी लाभप्रद होइथाय कारण हलदी रे रोग प्रतिरोधक शक्ति भरपूर मात्रा रे रहिथाय एवं एही हलदी पत्र रे पिठा करिबा द्वारा पिठारे मध्य सेही रोग प्रतिरोधक शक्तिटी आसीथाय जहाकी हमर स्वास्थ्य पाई मध्य लाभप्रद होइथाय। आपण माने जानती किछि किछि जगार एपरि मध्य प्रचलन रहिछि जे प्रथमाष्टमी न गला पर्यंत माँ लक्ष्मीकर माणबसा ओषा करा जाय न थाए कारण एही दिन माँ लक्ष्मी मध्य पढ़ुआ होइथांती। तेबे एही दिन माँ लक्ष्मीकर पूजा करा जाय तांको नूतन वस्त्र मध्य परिधान करा जाय थाए एवं एही प्रथमाष्टमी परे जे गुरुवारटी आसीथाए सेही दिन ठारू माणबसा ओषा करा जाय थाए। मात्र अनेक जगार एपरि मध्य प्रचलन रहिछि जे प्रथमाष्टमी पूर्वरु मध्य सेठारे माणबसा ओषा करा जाय थाए। तेबे जेहेतु एहा ज्येष्ठ मानक पई सम्मान प्रदर्शन करिवार एक पर्व अटे तेबे आपण निज पिला माननको नूतन वस्त्र देबा सहित निज घरर वयस्क व्यक्ति गुरुजन माननको मध्य नूतन वस्त्र देई पारिबे। तेबे बंधु माने एहा पछरे अन्य गोटिए कहानी मध्य रहिछि। जेतेबेले महाभारत युद्ध होइथिला सेतेबेले जेउ दिन अभिमन्युकर वध होइथिला सेही दिन प्रभु श्रीकृष्ण अर्जुन को आउ गोटिए पाखकु नहीं जाइथिले कारण से जानिथिले जे आज अभिमन्युकर वध हेबाकु जाउछि। तेबे से जेहेतु एहा पूर्वरु जानिथिले तेणु अभिमन्युकर जेउ दिन वध होला ता पूर्व दिन प्रभु श्रीकृष्ण अभिमन्यु को नहीं नव वस्त्र दे तांको पिठापणा खुआइथिले कारण अभिमन्यु तांकर भणजा थिले। तेबे जेतेबेले अभिमन्युकर वध होला सेतेबेले से श्रीकृष्ण को कहिथिले मामू आज मोर वध होला एवं आपण पूर्व दिन मते नेई नव वस्त्र पिंधाई पिठापणा खुआइथिले। तेबे आज जेहेतु मोर वध हेउछि तेबे संसार एहा जानिबो जे जेतेबेले भणजा मामू घर को जाई नुआ वस्त्र पिंधि थाए एवं पिठापणा खाई थाए तेबे एहा द्वारा तार आयुष हानि होई थाए। तेणु आपण एहाकू आशीर्वाद रे परिवर्तन करी संसार को एही आशीर्वाद दियंतु जे भणजा मामू घर को जाई नुआ वस्त्र पिंधि पिठापणा खाइले किंबा मामू घरु आसीथिबा नुआ वस्त्र एवं पिठापणा खाइले तार आयुष वृद्धि हेबो एवं सेही दिन ठारू ही भगवानकर आशीर्वाद सदृश मामू घरु अष्टमी तिथि रे पिठापणा पाई द्रव्य एवं नुआ वस्त्र आसीथाए। सेही नुआ वस्त्र पिला परिधान करिथाए एवं सेही द्रव्य रे पिठापणा प्रस्तुत होइथाए जहाको कि पिला को दिया जाय थाए। तेबे बंधु माने एहा थिला अष्टमी पर्वर विशेषत्व एवं अष्टमी पर्व पछरे थिबा किछि कहानी। तेबे बंधु माने आपण सबु बेले चेष्टा करंतु निज घरर मुख्य मानकु सम्मान देबा पाई एवं सेमानकर दायित्व नेबा पाई। तेबे बंधु माने भिडियोटी जदि आपण मानकु भलो लागि थाए तेबे भिडियोटी को लाइक करी चैनलटी को निश्चय सब्सक्राइब करितेबे एवं कमेंट बॉक्स रे जय जगन्नाथ जय मां लक्ष्मी निश्चय लिखिबे।